ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆଉଟଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ବିବେକାନନ୍ଦ ଜଣେ ଶକ୍ତିଶାଳୀ ପ୍ରବକ୍ତା ଥିଲେ। ତାଙ୍କ ଅଭିଭାଷଣରେ ଗୋଟେ ଅଲଗା ପ୍ରକାରର ଯାଦୁ ଥିଲା। ତାଙ୍କ ବକ୍ତୃତା ଯିଏ ବି ଶୁଣୁଥିଲେ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ସଫଳତା ପଛରେ ଅନେକ ଗୁଡ଼ିଏ ମୂଳମନ୍ତ୍ର ରହିଛି। ଯଦି ଆପଣମାନେ ସେହି ମନ୍ତ୍ରଗୁଡ଼ିକୁ ଅନୁକରଣ କରିବେ, ତେବେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚି ପାରିବେ। ତେବେ ଆସନ୍ତୁ ଜାଣିବା, ସେହି ସଫଳତାର ମନ୍ତ୍ରଗୁଡ଼ିକ କ'ଣ? ପ୍ରେମ ହିଁ ଜୀବନର ଏକମାତ୍ର ମୂଳମନ୍ତ୍ର। ସ୍ୱାମୀ ବିବେକାନନ୍ଦଙ୍କର ଏହା ଥିଲା ପ୍ରଥମ ନିୟମ। ମନୁଷ୍ୟ ବଞ୍ଚି ରହିବା ପାଇଁ ଯେମିତି ଅମ୍ଳଜାନ ଦରକାର କରିଥାଏ, ସେହିପରି ଏହି ଦୁନିଆରେ ବଞ୍ଚିବାକୁ ହେଲେ ପ୍ରେମର ଯଥେଷ୍ଟ ଆବଶ୍ୟକତା ରହିଥାଏ। ଯଦି ଆପଣ ସ୍ୱାର୍ଥପର ବ୍ୟକ୍ତି ହେଉଛନ୍ତି, ତେବେ ଆପଣ କାହାରି ଭିତରେ ବି ବଞ୍ଚି ରହିପାରିବେନି। ଯଦି ଆପଣ ଏହି ଦୁନିଆରେ ବଞ୍ଚି ରହିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ, ଆପଣ ସମସ୍ତଙ୍କ ଭିତରେ ନିଶ୍ଚୟ ବଞ୍ଚି ରହିବେ। ସେଥିପାଇଁ ବିବେକାନନ୍ଦ କହିଛନ୍ତି, ପ୍ରେମ ହିଁ ଜୀବନର ମୂଳମନ୍ତ୍ର। ତୃତୀୟ କଥାଟି, ନିଜକୁ ଏହି ସାଂସାରିକ ମୋହମାୟାରୁ ମୁକ୍ତ କରନ୍ତୁ। ନିଜକୁ ସିଂହ ପରି ତିଆରି କରନ୍ତୁ। ନିଜକୁ ସବୁ ଚିନ୍ତାରୁ ମୁକ୍ତ ରଖନ୍ତୁ। ନିଜକୁ ମୁକ୍ତ ରଖିଲେ ହିଁ ଆଗକୁ ବଢ଼ିପାରିବେ। ସବୁବେଳେ ନିଜେ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ୱାନ୍ ମ୍ୟାନ୍ ଆର୍ମି ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଯଦି ଜୀବନରେ ନିଜେ କିଛି ହୋଇକି ଦେଖାଇବେ, ଲୋକ ଆପଣମାନଙ୍କୁ ଅନୁସରଣ କରିବେ। ସ୍ୱାମୀ ବିବେକାନନ୍ଦଙ୍କର ଆଉ ଏକ ମନ୍ତବ୍ୟ ହେଉଛି, ଏହି ଦୁନିଆରେ ଯାହା ବି ହେଉଛି, ତା ପଛରେ କିଛି ନା କିଛି କାରଣ ଲୁଚି ରହିଛି। ଯାହା ବି କିଛି ହେଉଛି, ଲୋକମାନଙ୍କର ଭଲ ପାଇଁ ହିଁ ହେଉଛି। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହୋଇଥାଏ। ଯଦି ଆପଣଙ୍କ ସହିତ କିଛି ଅଘଟଣ ହେଉଛି କି କାହା ଦ୍ୱାରା କିଛି ଭୁଲ ହେଉଛି, ସେଥିରେ କିଛି ରିଆକ୍ସନ୍ ଦିଅନ୍ତୁ ନାହିଁ। ନିଜ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଦେଖିବେ, ସବୁ କିଛି ଠିକ୍ ହୋଇଯିବ ଓ ଆପଣଙ୍କର ଜୀବନ ବହୁତ ସୁନ୍ଦରମୟ ହେବ। ସ୍ୱାମୀ ବିବେକାନନ୍ଦ ନିଜକୁ ବହୁତ ଭଲ ପାଉଥିଲେ ଓ ନିଜ ଉପରେ ବହୁତ ଭରସା କରୁଥିଲେ। ସେଥିପାଇଁ ସେ ଏହି କଥା କହିଛନ୍ତି। ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯେଉଁମାନେ ଏମିତି ଭାବିଥାନ୍ତି କି ମୁଁ ଏହି କାମ କରିପାରିବି ନାହିଁ କି ମୋ ଦ୍ୱାରା ଏହି କାମ ହୋଇପାରିବ ନାହିଁ, ଏହା ଅନୁଚିତ। କାହିଁକି ନା ଚେଷ୍ଟା କରିବା ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ସ୍ୱାମୀ ବିବେକାନନ୍ଦ ଏହା ହିଁ କହିଛନ୍ତି ଯେ ଏହି ଦୁନିଆରେ ସବୁକିଛି ସମ୍ଭବ। ସ୍ୱାମୀ ବିବେକାନନ୍ଦଙ୍କର ଆଉ ଏକ ଉକ୍ତି ହେଉଛି, ଲୋକମାନଙ୍କ ଭିତରେ ବହୁତ ଲୁକାୟିତ ଶକ୍ତି ଥାଏ, ଯାହାକୁ କେବେ ବି ଚିହ୍ନିବା ପାଇଁ ସେମାନେ ଚେଷ୍ଟା କରିନାହାନ୍ତି। ଥରେ ଚିହ୍ନି ପାରିଲେ ଆପଣଙ୍କ ଦୁନିଆ ବଦଳିଯିବ। ସବୁବେଳେ ବିଶ୍ୱାସ ରଖନ୍ତୁ ନିଜ ଉପରେ କି ଆପଣ ବହୁତ ଶକ୍ତିଶାଳୀ ଓ ଆପଣ କିଛି ବି କରିପାରିବେ। ଯଦି ଆପଣମାନେ ଅଧିକରୁ ଅଧିକ ଟଙ୍କା କମାଉଛନ୍ତି, ଯଦି ଟଙ୍କା ସାହାଯ୍ୟରେ ଆସୁନି, ତ ସେହି ଟଙ୍କା ମୂଲ୍ୟହୀନ ଅଟେ। କଥାରେ ଅଛି, ଅନ୍ୟକୁ ସାହାଯ୍ୟ କରୁଥିବା ଟଙ୍କା ହିଁ ପ୍ରକୃତ ଟଙ୍କା। ଟଙ୍କା ନିଜର ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା ଅପେକ୍ଷା ସେହି ଟଙ୍କାରେ କାହାର ଆବଶ୍ୟକତା ଯଦି ପୂରଣ ହେଉଛି, ଏହାଠୁ ଭଲ କଥା ଆଉ କିଛି ନାହିଁ। ତେବେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏକ ରୁଚି ଥିଲା। ସୋ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, thanks for watching.